ଆମେ ଆସିଥିଲୁ ମାଉସୀର ବାଡ଼ିକୁ ବୁଲିବାକୁ, ମୋ ପଛେ ପଛେ ସମସ୍ତେ ପଳେଇ ଆସୁଛନ୍ତି ବାଡ଼ିକୁ। ମାଉସୀର ବାଡ଼ିରେ ଦେଖ କେତେ କ'ଣ ଲାଗିଛି, ଜହ୍ନି କେତେ କେତେ ଗଛ ଲାଗିଛି। ଗୁଗୁ ପୁରା ମଜା ନେଉଛି ମାଉସୀ ଘରେ। ଆମେ ପଳେଇ ଆସିଲୁ ବାଡ଼ିରୁ ଘରକୁ। ଆମେ ରାତି 8 ପରେ ମେଳା ଯିବା, କାହିଁକିନା ସନ୍ଧ୍ୟାରେ ବହୁତ ଭିଡ଼। ଏଠି ଆମେ ଆସିକି ବାହାରେ ସବୁ ଏମିତି ଶୋଇଛେ। ଗୁଗୁ ବହୁତ ଦୁଷ୍ଟ, ସିଏ ହେଉଛି ସେଠିକାର ହିରୋ। ଆମେ ବାହାରିଲୁ, ରାସ୍ତାରେ ଯାଉଛୁ, ଦେଖ କେତେ ମୋ ଗାଡ଼ି ଅଛି, ଏତେ ଭିଡ଼। ଟାଟା।
ଗୁଗୁକୁ ନିଦ ଲାଗିଲାଣି ନାହିଁ, ରାତି ସେତେବେଳେ 10 ହେଲାଣି। ତା ମଉସା ସାଙ୍ଗରେ ସେ ଚାଲିଛି। ଡାଡ଼ି, ମାମୀ, ଗୁଗୁ, ମୁଁ ଏବେ ସ୍କୁଟିରେ ପଳେଇବି। ଚାଲିକି ଯିବା ପାଇଁ ଆଉ ପେସେନ୍ସ ନାହିଁ। ଏଥର ଶୀଳ ଦାମ ଯେଉଁ କହୁଛନ୍ତି ବାପାରେ, ଯେଉଁ 10:30 ହେଲାଣି, ଗୁଗୁ ପ୍ରଥମ ଥର ପାଇଁ ଏତେ ରାତି ଯେ ଚାହିଁଛି। କାହାରିକୁ ନିଦ ନାହିଁ, ସମସ୍ତେ ବସିକି ଗପୁଛନ୍ତି ବାହାରେ ବସିକି, କିଏ କ'ଣ ଆଣିଛି କିଏ କ'ଣ ନାହିଁ ସବୁ ଚଲେଇଛନ୍ତି କଥା। ମୁଁ ଭିଡ଼ିଓ ବନେଇ ପାରୁନାହିଁ, ଗୁଗୁ ପଛରେ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ଭିଡ଼ିଓ ବନେଇବାକୁ ତ ଇଚ୍ଛା ଅଛି, ହେଲେ ଭିଡ଼ିଓ ବନେଇ ହେଉନି। ନେକ୍ସଟ ଟାଇମ୍ ଚେଷ୍ଟା କରିମି ଭିଡ଼ିଓ ଦେବା ପାଇଁ। ଧନ୍ୟବାଦ।